ଦୁଃଖ ଦେଇଗଲେ ଦରଦି ବନ୍ଧୁ, କଳା ମେଘ ପରି ଆସିଲେ ଆଉ ଶେଷରେ ମାଟି ମା ସହ ଭାଇ ବନ୍ଧୁଙ୍କୁ ବି ଦେଇଗଲେ ଦୁଃଖ, ବନ୍ଧୁଙ୍କ ସୁରକ୍ଷିତ ସ୍ଥାନ ଜେଲ୍, ହେଲେ ଦରଦିଙ୍କୁ କେବେ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂଜା। ମିଆଦ ପୁରିଲା ହେଲେ ଥାନାରେ ହାଜର ହେଲେନି ଆୟର। ଆମେ କହୁଛୁ ପୂର୍ବତନ ସାଂସଦ ବୈଜନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତ ଆୟରଙ୍କ କଥା। କଳା ମେଘ ପରି ଆସିଲେ, ଚୋପରରେ ଉଡ଼ି ଓଡ଼ିଶାର ସୌନ୍ଦର୍ଯ୍ୟକୁ ଉପଭୋଗ କଲେ, ଶେଷରେ ମାଟି ମାଆକୁ ଗାଳିଦେଲେ, ମନ ବି ସନ୍ତୁଷ୍ଟ ହେଲା ନାହିଁ, ଶେଷରେ ଭାଇ ଭଉଣୀଙ୍କୁ ଗାଳିଦେଲେ, ସୀମା ବି ଟପିଗଲେ, ଓଡ଼ିଶାର ଇତିହାସକୁ ଗାଳିଦେଲେ, ସଂସ୍କୃତିକୁ ବିଦ୍ରୁପ କଲେ। ହେଲେ ଏସବୁ ଘଟିଛି ଖୋଦ୍ ବାବୁ ବୈଜୟନ୍ତଙ୍କ ସାମ୍ନାରେ। ବାବୁ ଓଡ଼ିଆ ଭାବରେ ପ୍ରତିବାଦ କରିନାହାନ୍ତି, କରୁ ବି ନାହାନ୍ତି, ଆଉ ମତ ବି ପରିବର୍ତ୍ତନ କରୁଛନ୍ତି। କେତେବେଳେ କହୁଛନ୍ତି ବନ୍ଧୁ ତ କେତେବେଳେ କହୁଛନ୍ତି ଏସବୁ ଥଟା ମଜା। ହେଲେ ଆଲୋଚନା ହେଉଛି ବାବୁ ବୈଜୟନ୍ତ ଓଡ଼ିଶାରୁ ଲୁଟିବା ପରେ ଓଡ଼ିଶାକୁ ଗାଳି କରିବା ପାଇଁ ତାଙ୍କୁ କୁଆଡ଼େ ନିମନ୍ତ୍ରଣ କରି ଆଣିଥିଲେ? କାରଣ ଓଡ଼ିଶାରୁ ଲୁଟିବା ଆଉ ଓଡ଼ିଶାକୁ ଘୃଣା କରିବା ବାବୁ ବୈଜୟନ୍ତଙ୍କର ପୁରୁଣା ଅଭ୍ୟାସ। ଶାସକ ଦଳରୁ ବିଦା ହେବା ପରେ ଆଉ ଲୁଟିବା ସମ୍ଭବ ନୁହେଁ, ତେଣୁ ଗାଳି କରିବା ପାଇଁ ଡାକି ଆଣିଥିଲେ ଦରଦୀ ବନ୍ଧୁ ଅଭିଜିତଙ୍କୁ। ହେଲେ ଏବେ ବନ୍ଧୁ ଅଭିଜିତଙ୍କ ଅନ୍ତରୀଣ ଜାମିନ ମିଆଦ ଶେଷ ହୋଇଛି, ହେଲେ କୋଣାର୍କ ଥାନାରେ ହାଜର ହେବାକୁ କୋର୍ଟଙ୍କ ନିର୍ଦ୍ଦେଶକୁ ବି ସେ ମାନିନାହାନ୍ତି। ସୁନ୍ତରାଂ ନିଜର ଗିରଫଦାରୀ ପାଇଁ ବାଟ ଫିଟାଇ ଦେଇଛନ୍ତି ପରଦେଶୀ ବନ୍ଧୁ ଆୟାର। ଏବେ ତାଙ୍କୁ ଯେକୌଣସି ମୁହୂର୍ତ୍ତରେ ପୋଲିସ ଗିରଫ କରିପାରିବ। ସର୍ବଶେଷ ଖବର ଅନୁଯାୟୀ ଅଭିଜିତଙ୍କୁ ଗିରଫ ପାଇଁ ପୁରୀ ପୋଲିସ ତୟାର କରିଛି ମାଷ୍ଟର ପ୍ଲାନ, ଚାପ ବି ବଢ଼ୁଛି, ସେସବୁକୁ ନଜର ରଖି ପୋଲିସ ତୟାର ହୋଇଛି। ସେ ଜଜମେଣ୍ଟଟା ଦେଇଛନ୍ତି ଏହି ପରିପ୍ରେକ୍ଷୀରେ ଯେ ଅଭିଜିତ ଆୟର ସେ ତାଙ୍କର ବେଲ୍ ପିଟିସନ୍ଟା ଦେଇଥିଲେ, କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି ଯେ ନାହିଁ, ତୁମକୁ ବେଲ୍ ଦିଆଯିବ ନାହିଁ, ଜେଲ୍ ହେଉଛି ତୁମ ପାଇଁ ଉପଯୁକ୍ତ ସ୍ଥାନ ଯେଉଁଠି ତୁମେ ସେଫ୍ରେ ରହିପାରିବ। କାରଣ ଅଭିଜିତଙ୍କ ଓକିଲ କହିଥିଲେ ଯେ ଅଭିଜିତଙ୍କ ନିରାପତ୍ତା ପାଇଁ ତାଙ୍କୁ ବେଲ୍ ଦିଆଯିବା ଉଚିତ ବୋଲି, କିନ୍ତୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏବଂ ଅନ୍ୟ ଦୁଇ ଜଣ ତାଙ୍କର ଯେଉଁ ଖଣ୍ଡପୀଠ, ସେ ରାୟ ଦେଲେ ଯେ ନା, ଅଭିଜିତଙ୍କର ବେଲ୍ ଯେଉଁଟା ସେ ରିଜେକ୍ଟ ହେଲା ଏବଂ ଅଭିଜିତ ଜେଲ୍କୁ ଯିବା ନିହାତି ଉଚିତ, କାରଣ ଜେଲ୍ ହିଁ ତାଙ୍କ ପାଇଁ ହେବ ଶ୍ରେଷ୍ଠ ସ୍ଥାନ ଯେଉଁଠିକି ସେ ନିରାପଦରେ ରହିପାରିବେ। କାରଣ ତାଙ୍କୁ ଓକିଲ ପ୍ଲିଡ୍ କରିଥିଲେ ଯେ ଅଭିଜିତଙ୍କ ଜୀବନ ପ୍ରତି ବିପଦ ଥିବାରୁ ତାଙ୍କୁ ବେଲ୍ ଦିଆଯାଉ ବୋଲି। ତେଣୁ ଏହି ପରିପ୍ରେକ୍ଷୀରେ ଅଭିଜିତ ବର୍ତ୍ତମାନ ଜେଲ୍ ଯିବା ନିଶ୍ଚିତ ଏବଂ ସେଇଟାକୁ ସେ ଆଭଏଡ୍ କରିପାରିବେ ନାହିଁ, କାରଣ ସୁପ୍ରିମକୋର୍ଟ ଉପରେ ଆଉ କୌଣସି କୋର୍ଟ ନାହିଁ ଯିଏକି ସୁପ୍ରିମକୋର୍ଟର ଯେଉଁ ନିଷ୍ପତ୍ତିଟାକୁ ଓଲଟେଇ ଦେଇପାରିବ। ଯେତେବେଳେ ଟ୍ରାଏଲ୍ ହେବ ସେ ଟ୍ରାଏଲ୍ରେ କ'ଣ ନିଷ୍ପତ୍ତି ହେବ ସେଇଟା ଅଲଗା କଥା, କିନ୍ତୁ ମୁଁ ଭାବୁଛି ଯେ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଏ ଯେଉଁ ତିନି ଜଣ ମେମ୍ବର ଥିବା ଯେଉଁ ମୁଖ୍ୟ ବିଚାରପତିଙ୍କ ସମେତ ଯେଉଁ ତିନି ଜଣ ମେମ୍ବର ଥିବା ଯେଉଁ ବେଞ୍ଚ ଯେଉଁ ଜଜମେଣ୍ଟ ଦେଇଛି ସେ ଜଜମେଣ୍ଟକୁ କାଏମ ରଖିବେ। ଆଇନ ବିଶାରଦମାନଙ୍କ ମତରେ ଅଭିଜିତଙ୍କ ପାଇଁ ଗିରଫ ବାଟ ଏବେ ସମ୍ପୂର୍ଣ୍ଣ ଖୋଲିଯାଇଛି। ଥାନାରେ ହାଜର ନହେଲେ ସର୍ଚ୍ଚ ୱାରେଣ୍ଟ ଫଳରେ ପୋଲିସ ତାଙ୍କୁ ଯେକୌଣସି ସ୍ଥାନରୁ ଗିରଫ କରିପାରିବ। ସେ ଫେରାର ରହିବାକୁ ଚେଷ୍ଟା କଲେ ପୋଲିସ ତାଙ୍କୁ ପଳାତକ ଘୋଷଣା କରି ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି କରିପାରିବ। ଶେଷ ଖବର ଆଇନ ଅନୁଯାୟୀ ପୋଲିସ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି, ଯେକୌଣସି ଜାଗାରୁ ତାଙ୍କୁ ଯେକୌଣସି ମୁହୂର୍ତ୍ତରେ ଗିରଫ କରିବାକୁ ପୋଲିସ ପ୍ରସ୍ତୁତ ରହିଥିବା ପୁରୀ ଜିଲ୍ଲାର ଜଣେ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଅଭିଜିତଙ୍କ ପାଇଁ ସୁରକ୍ଷିତ ସ୍ଥାନ ଜେଲ୍ ବୋଲି କହିବା ପରେ କାହାଣୀ ଉପରୁ ପରଦା ହଟିଯାଇଛି। ଖାସ୍ କରି ଅଭିଜିତଙ୍କ ଗିରଫ ହେବା ପରେ କାହାଣୀ ମଧ୍ୟକୁ ଟଣା ହେବେ ବାବୁ ବୈଜୟନ୍ତ ପଣ୍ଡା, କାହାଣୀକାର ହିସାବରେ ଟଣା ହେବେ। ଓଡ଼ିଶାକୁ ଘୃଣା କରୁଥିଲେ ଓଡ଼ିଆ ପୁଅ କରିବ ଜେରା, ଖାଲି ବାବୁ ବୈଜୟନ୍ତ ନୁହନ୍ତି, ଆହୁରି ଅନେକ ବି ଟଣା ହେବେ କାହାଣୀ ମଧ୍ୟକୁ। ଓଡ଼ିଶାର ଇତିହାସ ସଂସ୍କୃତି ମଧ୍ୟ କହିବ କଥା, ଶୁଣନ୍ତୁ କ'ଣ କହୁଛନ୍ତି ସମୀକ୍ଷକ। ଅଭିଜିତ ଜେଲ୍ ଯିବାଟା ତ ନିଶ୍ଚିତ ଭାବରେ ଥର ହୋଇଗଲା, କିନ୍ତୁ ଏଥିରେ ଯେଉଁମାନେ ଅଭିଜିତ କି ସହଯୋଗ କରିଥିଲେ ଏବଂ ଯେଉଁ ଓଡ଼ିଶାର କେତେଜଣ ସାମ୍ବାଦିକ, ଜଣେ ଦୁଇ ଜଣ ପୂର୍ବତନ ସାଂସଦ, ସେମାନେ ମଧ୍ୟ ଅଭିଜିତ କି ସମର୍ଥନ କରିଛନ୍ତି ଏବଂ କହିଛନ୍ତି ଯେ ମାନେ ଟିଭି ଡିବେଟ୍ରେ କହିଛନ୍ତି ଯେ ଓଡ଼ିଆମାନଙ୍କର କିଛି ଇଏ ନାହିଁ, ଓଡ଼ିଶାର ଲୋକମାନଙ୍କର କୌଣସି ସ୍ୱାଭିମାନ ନାହିଁ, କ'ଣ ସ୍ୱାଭିମାନ ଥିଲେ ସିନା ଅଭିଜିତ ତାକୁ କ୍ଷୁର୍ଣ୍ଣ କଲା ବୋଲି ଆମେ ଭାବନ୍ତୁ, କିନ୍ତୁ ଓଡ଼ିଶାର ଲୋକମାନଙ୍କର କୌଣସି ସ୍ୱାଭିମାନ ନାହିଁ। ଏବଂ ଏକଥା କିଏ କହିଛନ୍ତି ନା ଜଣେ ବରିଷ୍ଠ ପତ୍ରକାର ଟାଇମ୍ସ ଅଫ୍ ଇଣ୍ଡିଆର ଯିଏ ମୁଖ୍ୟ ସେ ରାଜାରାମ ଶତପଥୀ ଏକଥା କହିଛନ୍ତି ଏବଂ ପୂର୍ବତନ ସାଂସଦ ଖାରବଳ ସ୍ୱାଇଁ ମଧ୍ୟ ଏକଥା କହିଛନ୍ତି ଗୋଟେ ଟିଭି ଡିବେଟ୍ରେ ପାର୍ଟିସିପେଟ୍ କରିକି। ତେଣୁକରି ସେମାନେ
ପ୍ରତ୍ୟକ୍ଷ ଭାବରେ ନୁହଁ ପରୋକ୍ଷ ଭାବରେ ଅଭିଜିତଙ୍କ ଉକ୍ତିକୁ ସମର୍ଥନ କରିଛନ୍ତି। ତେଣୁ ବର୍ତ୍ତମାନ ସେମାନେ ମଧ୍ୟ ଆଇନ ଦୃଷ୍ଟିରେ ଏବଂ ଓଡ଼ିଶାର ଜନମାନସଙ୍କ ନିକଟରେ ନିନ୍ଦିତ ହେବା ଉଚିତ ଏବଂ ଅଭିଜିତ ଯେଉଁ ଯେଉଁ ଦଫାରେ ଗିରଫ ହୋଇଛନ୍ତି ତାଙ୍କୁ ସହଯୋଗ କରିଥିବା ଶ୍ରୀ ବୈଜନ୍ତ ପଣ୍ଡା ଏବଂ ଅନ୍ୟ ଯେଉଁମାନେ ତାଙ୍କୁ ଏଭଳି ଭାବରେ ଦିଲ୍ଲୀର କିଛି ସାମ୍ବାଦିକ ମଧ୍ୟ ଟ୍ୱିଟ୍ କରିକି ଅଭିଜିତଙ୍କ କାର୍ଯ୍ୟକଳାପକୁ ପ୍ରଶଂସା କରିଛନ୍ତି ସେ ସମସ୍ତଙ୍କୁ ମଧ୍ୟ ସେହି ଦଫାରେ ଗିରଫ କରାଯିବାର ଆବଶ୍ୟକତା ରହିଛି ବୋଲି ମୁଁ ଅନୁଭବ କରୁଛି ଏବଂ ମୋର ଆଶା ଯେ ଓଡ଼ିଶାର ଲୋକମାନେ ସେମାନେ ମିଳିତ ଭାବରେ ଏଇ ଯେଉଁ ଅଭିଜିତଙ୍କ ଭଳି ଯେଉଁମାନେ ମାନେ ଓଡ଼ିଶାର ସ୍ୱାର୍ଥକୁ ଓଡ଼ିଶାର ସ୍ୱାଭିମାନଙ୍କୁ ତଳିତଳାନ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ତାଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି ସେମାନଙ୍କୁ ମଧ୍ୟ ଉପଯୁକ୍ତ ଦଣ୍ଡବିଧାନ କରିବା ପାଇଁ ଏକତ୍ରିତ ମିଳିତ ଭାବରେ ଉଦ୍ୟମ କରିବାର ଆବଶ୍ୟକତା ରହିଛି। ଗୋଟେ ପଟେ ବାଟ ଓଗଳୁଛି ଆଇନ, ଅନ୍ୟପଟେ ଗୃହ କମିଟି ପବିତ୍ର ଗୃହକୁ ଅସମ୍ମାନର ହିସାବ କିପରି ହେଉଛି ତାହା ଦେଖିବାର କଥା। ହେଲେ ଶେଷରେ କହିବୁ, ଦୁଃଖ ଦେଇଗଲେ ଦରଦି ବନ୍ଧୁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ TV.com। ନମସ୍କାର।